ଭଦ୍ରକ ହିଂସାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ରାଜନୈତିକ ଶକ୍ତି ବି ସେଥିରେ ମୁଣ୍ଡ ଖେଳଉଛନ୍ତି। ସେଥିରେ ହିଂସା ପାଇଁ ଅପପ୍ରଚାର ପଛରେ ରାଜନୈତିକ ଶକ୍ତିଙ୍କ ହସ୍ତକ୍ଷେପ। ପୁଲିସ ଉପରେ ଆକ୍ରମଣ କରିଥିବା ନ ଗିରଫ। ହିଂସା ପାଇଁ ଉସ୍କାଇଥିବା ବିଜେଡି ନେତା ଫିରଦୋସ ଫେରାର। ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଫିରଦୋସର ଫଟୋ ଭାଇରାଲ। ପରିସ୍ଥିତିକୁ ନେଇ ଦୁଇ ବିଧାୟକ ଓ ସାଂସଦଙ୍କର ସମୀକ୍ଷା। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଶୁକ୍ରବାର ଭଦ୍ରକରେ ହୋଇଥିଲା ତୁମୂଳ କାଣ୍ଡ। ଆକ୍ରମଣରେ ଲହୁଲୁହାଣ ହୋଇଥିଲେ ପୋଲିସ ଅଫିସର। ଏ ଘଟଣା ପରେ ଭଦ୍ରକ ସହରରେ ପୋଲିସ ଛାଉଣି। ସହରରେ ଶାନ୍ତି ବଜାୟ ରଖିବା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ଅଛନ୍ତି। ପୁରୁଣା ବଜାର ଅଞ୍ଚଳରେ ଅସ୍ଥାୟୀ କ୍ୟାମ୍ପ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ଡିଆଇଜି ସତ୍ୟଜିତ ନାୟକ ନିଜେ ସହରରେ ଗତକାଲି ଫ୍ଲାଗମାର୍ଚ୍ଚ କରିବା ସହ ସ୍ଥିତି ସମୀକ୍ଷା କରିଥିଲେ। 48 ଘଣ୍ଟା ଯାଏଁ ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ପୋଲିସ ଉପରକୁ ଆକ୍ରମଣ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। ମେଡିକାଲ ଟେଷ୍ଟ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ସେପଟେ ଧାମନଗର ଅଞ୍ଚଳରେ ବି ଏହି ବିବାଦୀୟ ପୋଷ୍ଟକୁ ନେଇ ଶୁକ୍ରବାର ଉତ୍ତେଜନା ଦେଖାଯାଇଥିଲା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଥାନା ଘେରାଉ କରିଥିଲେ। ଧାମନଗର ଏନ୍ଏସ୍ସି ଦୋବଲ ଓ ଆଖପାଖ ଅଞ୍ଚଳରେ ବି 163 ବିଏନ୍ଏସ୍ଏସ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଲାଗୁ ରହିଛି। ଘଟଣାକୁ ନେଇ ଜିଲ୍ଲା ପୋଲିସ ଓ ପ୍ରଶାସନ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ ଓ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର। କି ଧାମନଗରରେ 6 ପ୍ଲାଟୁନ୍ ଫୋର୍ସ ଅଛି ଅର୍ 163 ବିଏନ୍ଏସ୍ଏସ୍ ଅର୍ଡ଼ର ଚାଲୁଛି ସେଇଟା ଅର୍ ଏଇଟା ଭଦ୍ରକରେ 12 ପ୍ଲାଟୁନ୍ ଫୋର୍ସ ଅଛି ଅର୍ ଆର୍ଏଫ୍ ବି ଆସୁଛନ୍ତି। ଏପର୍ଯ୍ୟନ୍ତ 7 ଜଣଙ୍କର ଫରୱାର୍ଡ଼ ହେଇଛି ଯେଉଁ କେସ୍ରେ କାଲି ପୋଲିସ ଉପରେ ଆକ୍ରମଣ ହେଲା। ଭଦ୍ରକର ଏମ୍ପି ମହୋଦୟ, ଭଦ୍ରକର ଏମ୍ଏଲ୍ଏ ମହୋଦୟ ଏବଂ ମୁଁ ନିଜେ ଉପସ୍ଥିତ ରହିକି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ ଯେ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କେଉଁ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ ତେବେ ତାହା କରିବାକୁ ଦିଆଯିବନି। ଗତ ସରକାରରେ କ'ଣ ହେଉଥିଲା ଅଲଗା କଥା, ଇଏ ସରକାର ଜନତାର ସୁରକ୍ଷା ପାଇଁ କୌଣସି ବା ପଦକ୍ଷେପ କୌଣସି ବା ସ୍ତରକୁ ଯାଇପାରେ। ଯେଉଁପରି ଭାବରେ ଦିନକୁ ଦିନ ବଡ଼ ଆକାର ଧାରଣ କରୁଛି ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ପ୍ରଶାସନକୁ ଆମେ ଦାବି ରଖିଛୁ, ତାଙ୍କୁ ଆଡ଼ଭାଇସ୍ ମଧ୍ୟ କରିଛୁ। ଆପଣ ଯେଉଁମାନେ ଏପରି ଇନ୍ସିଡେଣ୍ଟ ଘଟିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପ୍ରଶାସନକୁ ଯେଉଁ ବିଷୟ ଆମେ ସବୁ ଅବଗତ କରେଇଛୁ ନିଶ୍ଚିତ ଭାବରେ ତା'ର ଗୋଟେ ଆଶୁ ସମାଧାନ ହେବ ଏବଂ ପ୍ରଶାସନ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯେଉଁମାନେ ଇଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଆଗାମୀ ଦିନରେ ଖୁବ୍ ଶୀଘ୍ର ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଦ୍ୱାରା ଆଗାମୀ କୌଣସି ଯୁବକ ଯଦି ଏପରି କାଣ୍ଡ ଘଟାଇବା ପାଇଁ ଚିନ୍ତା କରୁଥିବ ନିଶ୍ଚିନ୍ତ ବି ସେମାନେ ବି ଜାଣିବେ ସରକାର ବଦଳି ସାରିଛି, ସରକାର କେଉଁ ସ୍ତରକୁ ଯାଇପାରେ। ତେବେ ଭଦ୍ରକ ହିଂସା ପଛରେ କିଏ କିଏ ଉସ୍କାଇଥିଲା ପୋଲିସ ଉପରେ ଆକ୍ରମଣ ପାଇଁ ସାମ୍ନାକୁ ଆସିଛି ଫିରଦୋସ ନାମକ ଏହି ଯୁବକ, ଯେ ଏକାଠି ହେବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ପୋଲିସ ଆକ୍ରମଣରେ ବି ସେ ସମ୍ପୃକ୍ତ। ଏହି ଫିରଦୋସ ହେଉଛି ଭଦ୍ରକର ପୂର୍ବତନ ବିଧାୟକ ତଥା ଏବେର ଭଣ୍ଡାରୀ ପୋଖରୀର ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଖାସ। ଏହି ଫଟୋ ହିଁ ବୟାନ କରୁଛି ବିଜେଡି ବିଧାୟକଙ୍କର କେତେ ଘନିଷ୍ଠ ଫିରଦୋସ। ଜାଣିଶୁଣି ଭଦ୍ରକରେ ଅଶାନ୍ତି ସୃଷ୍ଟି ପାଇଁ ଚକ୍ରାନ୍ତ କରୁଛି କି ବିଜେଡି? ଭଦ୍ରକ ହିଂସାକୁ ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କିଛି ଦୁର୍ବୃତ୍ତ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଇ ଅପପ୍ରଚାର କରିବାର ଲକ୍ଷ୍ୟ ରଖିଛନ୍ତି ଓ କିଛି ରାଜନୈତିକ ଶକ୍ତି ବି ସେଥିରେ ହସ୍ତକ୍ଷେପ କରୁଛନ୍ତି, ସେମାନେ ଏପରି କରିପାରିବେ ନାହିଁ। ପଦକ୍ଷେପ ନେବା ଆରମ୍ଭ ହୋଇଛି ଏବଂ ଆପଣମାନେ ବି ସମସ୍ତେ ଦେଖୁଛନ୍ତି ସେ କଥାକୁ ଧୀରେ ଧୀରେ ପ୍ରଶମନ କରିବାର ବ୍ୟବସ୍ଥା ଆରମ୍ଭ ହୋଇଛି। କିଛି ଦୁର୍ବୃତ୍ତ ସବୁ ଜାଗାରେ ଯେଉଁ ସାମାଜିକ ଗଣମାଧ୍ୟମର ରାସ୍ତା ଦେଇକି ବିଭିନ୍ନ ପ୍ରକାର ଅପପ୍ରଚାର କରିବାର ଯେଉଁ ଚେଷ୍ଟା କରୁଛନ୍ତି ଏବଂ କିଛି ରାଜନୈତିକ ଶକ୍ତି ବି ସେଥିରେ ମୁଣ୍ଡ ଖେଳଉଛନ୍ତି, ସେଥିରେ କେମିତି ବିଶୃଙ୍ଖଳା ବିଭିନ୍ନ ଜାଗାରେ ସୃଷ୍ଟି ହେବ ବୋଲି ସେ କଥା ସେ କରିପାରିବେ ନାହିଁ। ସରକାର ସେ କଥାକୁ ଦୃଢ଼ତାର ସହିତ ଦମନ କରିବେ। ଭଦ୍ରକରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନ ଉଦ୍ୟମ ଜାରି ରଖିଛନ୍ତି। ସରକାର ପୁରା ନଜର ରଖିଥିବା ବେଳେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭଦ୍ରକରୁ ସନ୍ତୋଷ ଜେନା ଓ ଦୀପ୍ତିରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।